ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଆଜ୍ଞା ମିଷ୍ଟର ଶଙ୍କରକୁ। ତ ନିହାତି ମାତ୍ରାରେ 2 ଦିନ ତଳେ ହିଁ ଅନୁଭବ ଭାଇଙ୍କର ନୂଆ ଅପକମିଂ ମୁଭି, ଯାହାର ଟାଇଟେଲ୍ ହିଁ କାଫି ଛକି ଶୂନ, ତ ତାର ଅଫିସିଆଲ ଭାବରେ ଗୋଟେ ଧମାକେଦାର ଗୋଟେ ସଙ୍ଗ ଆସୁଛି, ଯାହାର ଅପଡେଟ୍ 2 ଦିନ ତଳେ ହିଁ ଜଣାପଡ଼ି ଯାଇଥିଲା, ବୁଝିଲେ। ସେଇ ଗୀତଟାକୁ ଗାଇଛନ୍ତି ମଧ୍ୟ ଅନୁଭବ ଭାଇ, ବୁଝିଲେ ନା। ବହୁତ ଦିନ ମାନେ ହେଇଗଲା, ଅନୁଭବ ଭାଇଙ୍କ ମାନେ ଗୀତ ଏଇଭଳିଆ ଆସିନଥିଲା, ବୁଝିଲେ ନା। ହେଲେ ବାଳୁଙ୍ଗା ଟୋକାର ଆଜ୍ଞା ରିମେକ୍ ହେଇଛି। ପପୁ ପମ୍ପମ୍ ଯୋଉ ଭଳିଆ ଡାଇଲଗ ମାରିକି ଯୋଉ ଭଳିଆ ମାନେ ସିନାରିଓ କ୍ରିଏଟ୍ କରିଥିଲେ, ସେଇ ପୁରୁଣା ଦିନ କଥା ଆଜ୍ଞା ମନେ ପଡିଯାଉଛି, କାହିଁକି ନା ସେଇ ଭଳିଆ ଡିଟୋ ମାନେ ଗୀତଟା ହେଇଛି ଆଉ ବହୁତ ମାନେ ଏନଗେଜେବଲ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି। ବାଳୁଙ୍ଗା, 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 ଏଇ ଆମେ ବାଳୁଙ୍ଗା ଟୋକା, ବଢିଆ ଲାଗୁଛି। ଆମେ ବାଳୁଙ୍ଗା ଟୋକା ଟାଇଟେଲ ଅଛି ଗୀତଟା। ବହୁତ ବଢିଆ ଭାବରେ ସିନେମାଟୋଗ୍ରାଫର କରିଛନ୍ତି, ବହୁତ ବଢିଆ ଭାବରେ ପ୍ରେଜେଣ୍ଟେସନ କରିକି ଆମ ଗହଣକୁ ଆଣୁଛନ୍ତି ଏଇ ଗୀତଟାକୁ। ତ ଦେଖନ୍ତୁ, ଏଇ ଗୀତ ମାନେ ଏଇ ଗୀତଟାକୁ ନେଇକି ଭାବିବାଟା ହିଁ ଆଜ୍ଞା ବଡ କଥା। ହେଲେ ଏମାନେ ତ କାମରେ କରିକି ଦେଖେଇଛନ୍ତି ଆଜ୍ଞା। ସେ ପୁରୁଣା ଦିନ କଥା ଆଜ୍ଞା ମନେ ପକେଇଦେଲେ। ସେଇ ଟାଇମରେ ଆଜ୍ଞା ମୁଁ ଛୋଟ ଥିଲି। ସେଇ ଟାଇମରେ ବାଳୁଙ୍ଗା ଟୋକା ଆଜ୍ଞା ଫିଲ୍ମ ରିଲିଜ ହେଇଥିଲା ଅନୁଭବ ଭାଇଙ୍କର। ମୁଁ ସ୍କୁଲରେ ମଧ୍ୟ ଡାନ୍ସ କରିଥିଲି। ଏତେ ଭାବରେ ମୋର ଚର୍ଚ୍ଚା ହେଇଥିଲା, ଯୁଆଡେ ଯାଏ ଆଜ୍ଞା ସିଆଡେ ବାଳୁଙ୍ଗା ଟୋକା, ବୁଝିଲେ ନା। ଅଲଗା ଟାଇପର ଆଜ୍ଞା ମାନେ ମାହୋଲ କ୍ରିଏଟ ହେଇଥିଲା। ଏତେ ମାନେ ହାଇପ୍ ଥିଲା ସେ ଗୀତଟା ଆଜ୍ଞା, ବୁଝିଲେ ନା। ମୋର ମନେ ପଡିଯାଉଛି ଆଜ୍ଞା ଯେ କୋଉ ଭଳିଆ ଥିଲା ସେ ଗୀତଟା, କେମିତି ଭର ଭରକେ ଲୋକ ଯାଇକି ଦେଖୁଥିଲେ ସେଇ ଫିଲ୍ମଟାକୁ, ଗୀତକୁ କୋଉ ଭଳିଆ ଲୋକମାନେ ମାନେ ଏନ୍ଜୟ କରୁଥିଲେ। ପ୍ରତ୍ୟେକ ମାନେ କି କହିବା, ଯୋଉଠି ବି ବାହାଘର ସାଗର ହଉ, ଯୋଉଠି ବି ପୂଜା ପୋଷା ହଉ, ଯୋଉଠି ବି ଆଜ୍ଞା ମାଇକ୍ ସିଷ୍ଟମ ଥାଏ, ସେଇ ଜାଗାରେ ଆଜ୍ଞା ନିହାତି ଭାବରେ ବାଳୁଙ୍ଗା ଟୋକା ଗୀତ ଆଜ୍ଞା ବାଜୁଥିଲା ସେଇ ଟାଇମରେ। ସେଇ ଟାଇମରେ ଆଜ୍ଞା ଅଲଗା ଜଣେ ସିଙ୍ଗର ଥିଲେ, ହେଲେ ଏଇ ଟାଇମରେ ଅନୁଭବ ଭାଇ ନିଜେ ଗାଇଛନ୍ତି ଆଜ୍ଞା। ବହୁତ ଭଲ ଲାଗୁଛି। ପପୁ ପମ୍ପମଙ୍କର ଡାଇଲଗ ମଧ୍ୟ ଭଲ ଲାଗୁଛି। ମୁଁ ଭାବିନଥିଲି ଯେ ଏଇ ଟାଇପର କିଛି ଗୀତ ଆସିବ ଛକି ଶୂନରେ ଆଜ୍ଞା, ବୁଝିଲେ। ମାନେ ବ୍ୟାକଗ୍ରାଉଣ୍ଡରେ ତ ଛକି ଶୂନର ସବୁ ଅଛି ଜିନିଷ, ହେଲେ ଗୀତରେ ଆଜ୍ଞା ଅଲଗା ଟାଇପର, ତୁ ପକେଇବୁ ଛକି, ମୁଁ ପକେଇବି ଶୂନ ଶୂନ, ଏଇ ଟାଇପର ଆଜ୍ଞା ବହୁତ ବଢିଆ ଭାବରେ ମାନେ କି କହିବା ରାଇଟିଂ ମଧ୍ୟ କରିଛନ୍ତି ଗୀତଟାକୁ ନେଇକି ଆଜ୍ଞା। ବହୁତ ବଢିଆ ଭାବରେ ସେଣ୍ଟେନ୍ସ ଅଛି, ପୁରା ଦିଲକୁ ଛୁଇଁଯିବ ଆଜ୍ଞା। ବହୁତ ଭଲ ଲାଗୁଛି। ଖାଲି ଗୋଟେ ଜିନିଷଟା ଆଜ୍ଞା ମିସିଂ ଲାଗୁଛି ଯେ ସେଇ ଟାଇମରେ ଯୋଉ ସିଙ୍ଗର ଗାଇଥିଲେ ଗୀତଟା, ଯଦି ସେଇ ସିଙ୍ଗର ଯଦି ଏବେକା ଟାଇମରେ ଯଦି ଏଇ ଗୀତଟାକୁ ଗାଇଥାନ୍ତେ ନା, ତାହେଲେ ବହୁତ ଭଲ ହେଇପାରିଥାନ୍ତା। ନହେଲେ ସେ ଯଦି ମାନେ ସେଇ ଲେବୁଲର ଯଦି ଅଲଗା କୋଉ ସିଙ୍ଗର ଥାନ୍ତେ, ଗାଇଥାନ୍ତେ, ତାହେଲେ ବି ଆହୁରି ଭଲ ଲାଗିଥାନ୍ତା। ଟିକେ ଖାଲି ମାନେ କି କହିବା, ମାନେ ସେ ଗୀତର ମାନେ ରେଞ୍ଜ ଆଉ ଏ ଗୀତର ରେଞ୍ଜ ଭିତରେ ଟିକେ 19-20 ଲାଗୁଛି ଆଜ୍ଞା। ମୋ କହିବା ମାନେଟା ହଉଛି ସେଇଟା। ତ ବହୁତ ହି ବଢିଆ ଅଛି ଆଜ୍ଞା, ବହୁତ ହି ଭଲ ଲାଗୁଛି ଗୀତଟା। ମାନେ ନିହାତି ଭାବରେ ଥିଏଟରଟା ପୁରା ଗୁଞ୍ଜିବ। ମାର୍କେଟକୁ ଗରମ କରିବା ପାଇଁ ଏଇଭଳିଆ ଗୀତ ନିହାତି ଭାବରେ ଦରକାର। ଆଉ ଏଇଭଳିଆ ଗୀତକୁ ମଧ୍ୟ ନେଇକି ଆସନ୍ତି ଅନୁଭବ ଭାଇ ନିଜେ ଗାଇକି। ବାଳୁଙ୍ଗା, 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 ଏଇ ଆମେ ବାଳୁଙ୍ଗା ଟୋକା, ବଢିଆ ଲାଗୁଛି ଆଜ୍ଞା। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ମଧ୍ୟ ଅନ୍ କ୍ଲିକ୍ କରିକି ଭିଡ଼ିଓ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ କରେନ୍, ବାଇ ବାଇ, ଜୟ ଜଗନ୍ନାଥ।